এই ঘটনাটা অত্যন্ত ମାନେ ଯାହାକୁ କହନ୍ତି ତାହା ନିନ୍ଦନୀୟ। ନିନ୍ଦନୀୟ ଖାଲି ନୁହେଁ, ମାନେ ଇଟ୍ ୱାଜ୍ ଅର୍ଗାନାଇଜ, ସଂଗଠିତ ହେଲା ବାଇ ଦ ପାର୍ଟି ୱାର୍କର୍ସ ଯୋଉମାନେ ଓଡ଼ିଶାର ଶାସନ କ୍ଷମତାରେ ଅଛନ୍ତି। ମୁଁ ହଉଛି କଂଗ୍ରେସ ଶାସନରେ ମଧ୍ୟ ଏତିକି ସାହସ ଯେତେ ଯାହା ନ କରୁଥିଲେ, କଂଗ୍ରେସ ଶାସନ ଅବସ୍ଥା ସେଇଟା ତାଠୁ ବଳିଗଲା। ଏଇଟା ଏଭଳି ଭାବରେ ଗୋଟେ ସରକାରୀ ଅଫିସରେ ପଶି ଏଇଭଳି ଭାବରେ ଜଣେ ଅଫିସରକୁ ଯୋଉଭଳି ଭାବରେ ଢଙ୍ଗରେ କରାଯାଇଛି, ୟେସ୍ ଆପଣଙ୍କର ପଚାରି ପାରିବେ, ପ୍ରଶ୍ନ ପଚାରିଲେ କହିଲେ ଏ ଠିକ ଅଛି, କିନ୍ତୁ ଏଇ ଏକ୍ସଟେଣ୍ଡ କୋଉ ସାହସରେ ସେମାନେ ଗଲେ? ଯେହେତୁ ସରକାର ଅଛି ତ ସେଇ ସାହସରେ, ଆଉ ତ କିଛି କାରଣ ନାହିଁ ନା। ଯେହେତୁ ସରକାର ଅଛି ବୋଲି ସେ ଭାବୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଯାହା ସାଙ୍ଗରେ ସେ କଥାବାର୍ତ୍ତା କରି ତାପରେ କରିଛନ୍ତି, ସେ ଭାବୁଛନ୍ତି ସେମାନେ ପାର୍ଟ ଅଫ ଦି ଗଭର୍ଣ୍ଣମେଣ୍ଟ। ସେ ଯାହା କହୁଛନ୍ତି ହଉଛି, ସବୁ ଅଫିସର ସମସ୍ତେ କରୁଛନ୍ତି, ଏ ଅଫିସର କାହିଁ ନ କଲା, କରିବାକୁ ବାଧ୍ୟ। ଏଇ ଯୋଉ ଆଟିଚ୍ୟୁଡ ହେଇଛି ଗୋଟେ ସାଂଘାତିକ ଆଟିଚ୍ୟୁଡ। ଏଇଟା ରୁଲିଂ ପାର୍ଟି କଲଚରଟା ଏପରି ଭାବରେ କଂଗ୍ରେସ ବେଳେ ହେଇଥିଲା, ବିଜେଡି ବେଳେ ମଧ୍ୟ ଗୋଟେ ପିରିୟଡରେ ମଧ୍ୟ ସେମିତି ଅହଙ୍କାରଟା ଥିଲା। ସେ ଅହଙ୍କାର ବିରୁଦ୍ଧରେ ଲୋକମାନେ ମଧ୍ୟ ମତ ଦେଲେ, କିନ୍ତୁ ଓଡ଼ିଶାରେ ମାନେ କ୍ଷମତାକୁ ଆସୁ ଆସୁ ଏଇଭଳି ଭାବରେ ଆଚରଣ ମୁଁ ତ କିଛି ବୁଝିପାରୁନି। ତାହେଲେ ଭୁବନେଶ୍ୱରରେ ଏବେ ମଧ୍ୟ ବି ଅଲ୍ ସେଟ୍ ଆଣ୍ଡ ଡନ୍ ଯେ ଦେଖାଯାଏ, ଭୁବନେଶ୍ୱରରେ ବିଏମସି ଟା ବିଜେଡି କଣ୍ଟ୍ରୋଲରେ ଅଛି, ବିଜେଡି ମେୟର ଅଛନ୍ତି, କର୍ପୋରେଟର ଅଧିକା ଅଛନ୍ତି। ଏ ଦି ତିନିଟା ବିଧାୟକ ସଦସ୍ୟ ଭିତରୁ 2 ଜଣ ତାଙ୍କର ଜିତିଛନ୍ତି। ଏଠି ଯେ ଲୋକମତ ସେମାନଙ୍କ ସପକ୍ଷରେ ଅଛି ତା ବି ନୁହେଁ। ତାହା ସତ୍ତ୍ୱେ ଏଇଭଳି ଆଚରଣ ମାନେ କଣ? ଗୋଟେ ଆଚରଣ ତ ଗ୍ରହଣୀୟ ନୁହଁ ନା, ଗୋଟେ ଅନଆକ୍ସେପ୍ଟେବୁଲ ଖାଲି ତ ନୁହଁ, ନିନ୍ଦନୀୟ। ଏବଂ ପୋଲିସ ଯାହା ବି କାର୍ଯ୍ୟାନୁଷ୍ଠାନ କାଲି କରିଛି, ମୁଁ ଦେଖୁଥିଲି କାଲି ଆଟେମ୍ପ୍ଟ ମର୍ଡର ସହିତ ଲେଖିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫିସରେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ ଏଭଳି ଇଏ ଗଭର୍ଣ୍ଣମେଣ୍ଟ ଅଫିସର ସେକ୍ସନଟା ସେଇଭଳି ଦରକାର ହେବା। 3 ଜଣ ଗିରଫ କରିଛନ୍ତି, ଆଉ ସେତ ତ ଆଉ 3 ଜଣ ଅଛନ୍ତି ଯାହାଙ୍କୁ ମଧ୍ୟ ଗିରଫ କରାଯାଉଛି। କି ସେ ତ ସ୍ପଷ୍ଟ ଜଣାପଡୁଛି କୋଉମାନେ ଅଛନ୍ତି ସେଠି ନା। ଭିଜୁଆଲ ତ କମ୍ପ୍ଲିଟଲି ଭିଡିଓରେ ଆପଣ କମ୍ପ୍ଲିଟଲି ଦେଖିପାରିବେ କୋଉମାନେ ଅଛନ୍ତି। ସେମାନେ ବୋଧେ କୌଣସି କ୍ଷମା ପ୍ରଦର୍ଶନ କରିବା ଉଚିତ। ମୁଁ ତ ଭୁବନେଶ୍ୱର ସାଂସଦ ମଧ୍ୟ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ସେମାନେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଖାଲି ତାଙ୍କ ବିରୁଦ୍ଧରେ ସରକାରୀ ପୋଲିସ କାର୍ଯ୍ୟାନୁଷ୍ଠାନ ନୁହଁ, ବିଜେପି ପାର୍ଟି ସୁଟି ଯାଇକି ଆକ୍ସନ। ବିଜେପି ଦଳ ପକ୍ଷରୁ ସେ ବିଜେଡିର କର୍ମୀ ସେମାନଙ୍କୁ ଦଳରୁ ବାହାର କରିବା ଉଚିତ। ସେମାନଙ୍କୁ ଏଭଳି ଆଚରଣକୁ ବିଜେପି ମଧ୍ୟ ସମର୍ଥନ କରିବା ଉଚିତ ନୁହଁ। କାହିଁକିନା ଏଇଟା ଗୋଟେ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ରାଜ୍ୟରେ ସୃଷ୍ଟି କରିବ ଯଦି ଏଇ ଆଟିଚ୍ୟୁଡ ହୁଏ। ଏଥିରେ କିଏ ସରକାରୀ ଅଫିସର ମାନେ ତ କାମ କରିପାରିବେନି, କାହିଁକିନା ଓଡ଼ିଶାର ସବୁଆଡେ ସେଇ ବ୍ୟବସ୍ଥା ଅଛି। ଅଧିକାଂଶ ଜାଗାରେ ପଞ୍ଚାୟତ ବ୍ୟବସ୍ଥାରେ ଧରନ୍ତୁ ବିଜେଡି ମାନେ ଅଛନ୍ତି, କ୍ଷମତାରେ ବି ଅଛନ୍ତି, କିନ୍ତୁ ବର୍ତ୍ତମାନ ଶାସନ କ୍ଷମତାକୁ ଆସିଯାଇଛି ବିଜେପି। ତା ଅର୍ଥ ନୁହଁ ବିଜେପି କର୍ମୀମାନେ ଯାହା ଚାହିଁବେ ସରକାରୀ ଅଫିସରେ କରିବେ, ସେ ତ ହେଇପାରିବନି ନା। ସେମାନଙ୍କୁ ଅପେକ୍ଷା କରିବାକୁ ପଡିବ। କଥା ହଉଛି ଲୋକ ଚାହିଁଲା ପର୍ଯ୍ୟନ୍ତ ତ ଅପେକ୍ଷା କରିବେ ନା ନାଇଁ। ଏଇଟା ଲୋକ ଆଇନ ନିଜ ହାତକୁ ନେଇକି ଯାହାକୁ ପାରିବେ ତାକୁ ମାରିବେ, କେମିତି ହେଇପାରିବ କି? ଆଜ୍ଞା ମୁଁ ଭାବୁଛି ପୁଣି ସିଏ ଜଣେ ସାଧାରଣ ବି ନୁହେଁ, ଜଣେ ସିନିୟର ଓଏସ୍ ଅଫିସର, ଗୋଟେ ଆଡିସନାଲ ସେକ୍ରେଟାରୀ କ୍ୟାଡର ଅଫିସରଟା। ସିଏ ବି କିରାନୀ ହେଲେ ମଧ୍ୟ ବି ଜଣେ ସରକାରୀ କର୍ମଚାରୀ, ଜଣେ କିରାନୀ ହେଲେ ମଧ୍ୟ ବି ସରକାରୀ ଦପ୍ତରରେ ଥିଲାବେଳେ ତାକୁ ଏଇଭଳି ଆକ୍ରମଣ କରିବା ମଧ୍ୟ କୌଣସି ପ୍ରକାରେ ଗ୍ରହଣୀୟ ତ ନୁହେଁ, କଣ୍ଡେମବୁଲ, ନିନ୍ଦନୀୟ। ଏ ଆଚରଣ କିପରି ଭାବରେ ଦେଖନ୍ତୁ, ବିଜେପିଟା ଗୋଟେ ଛୋଟିଆ ପାର୍ଟି ନୁହେଁ, ନ୍ୟାସନାଲ ପାର୍ଟି। ଭାରତବର୍ଷ ବହୁ ରାଜ୍ୟରେ ସେମାନେ କ୍ଷମତାରେ ଅଛନ୍ତି, ଓଡ଼ିଶାରେ ମଧ୍ୟ କ୍ଷମତାକୁ ଆସିଛନ୍ତି। ଗୋଟେ କ୍ଷମତାରେ ଥିବା ଦଳ ଏଭଳି ଆଚରଣ କରିପାରିବ କି? ଏଇ କଥା କି କଥା କଂଗ୍ରେସ ବିଷୟରେ ମଧ୍ୟ କୁହାହଉଥିଲା, କିନ୍ତୁ ମୁଁ ଦେଖିଛି କଂଗ୍ରେସ ଶାସନରେ ମଧ୍ୟ ବି ଏଇଠି ଭୁବନେଶ୍ୱରରେ ମଧ୍ୟ ସେ କାଣ୍ଡ ଯେତେବେଳେ ହେଇଥିଲା, ଏଇଭଳି କାଣ୍ଡ କର୍ପୋରେସନ ଅଫିସରେ ମଧ୍ୟ ହେଇଥିଲା। ଜଗନ୍ନାଥ ମହାପାତ୍ର ଥିଲେ ଚେୟାରମ୍ୟାନ, କିନ୍ତୁ ସେତେବେଳେ ଯୋଉମାନେ ଏକଥା କରିଥିଲେ ଇନକ୍ଲୁଡିଂ 2 କର୍ପୋରେଟର୍ସ, ତାଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ପୋଲିସ ହେଲା। 1 କର୍ପୋରେଟର ୱାଜ ଆରେଷ୍ଟେଡ, ଅନ୍ୟ କର୍ପୋରେଟର ଲୁଚିଗଲେ, ସାଙ୍ଗେ ସାଙ୍ଗେ ଗିରଫ କରାଯାଇଥିଲା। ଯିଏ ଗିରଫ ହେଇଥିଲେ ସେ 2 ମାସ କାଳ ଜାମିନ ପାଇନଥିଲେ, ଏକଥା ହେଇଥିଲା। ତେଣୁ ଏଠି ମଧ୍ୟ ମୁଁ ଭାବୁଛି ମୋହନ ଚରଣ ମାଝୀ କାଲି କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଏପରି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏଠୁ ଯୋଉଠିକି ସାରା ଓଡ଼ିଶାରେ ବିଜେପି କର୍ମୀ ମାନେ ଗୋଟେ ମେସେଜ ପାଇବେ ଯେ ଏପରି ଆଚରଣ ଆମେ କରିପାରିବୁ ନାହିଁ ସରକାରୀ ଅଫିସରେ। ଏ ମେସେଜ ଯେମିତି ବିଜେପି କର୍ମୀ ମାନେ ଥ୍ରୁ ଆଉଟ୍ ଦ ଷ୍ଟେଟ ପାଇବେ, ସେଭଳିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସିଏ ଆନାଦର କଥା, କାମ ଠିକ ଠାକ ହଉନି, ସେ ତ ଯାଇଥିଲେ ତା କଥାବାର୍ତ୍ତା ବି କଲେ, ତାଙ୍କୁ କହିଲେ, କିନ୍ତୁ ତାର କନସିକୁଏନ୍ସ କଣ ଇଏ ହବ? ଯଦି ଏଇଆ କନସିକୁଏନ୍ସ ହୁଏ, ମୁଁ କହିଲି ଏଇଟାର ଗୋଟେ ସାଂଘାତିକ ଅବସ୍ଥା। ଖାଲି ଏଇଠି ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରେ
म्युनिसिपालिटी गुड़ाकरे अर्बान बॉडी रे बीजेपी वाला अच्छा जिला परिषद अच्छा सरकार ये आसीगले सब कम होनी बोली तो बाड़ी पारे आप पेशन को आप बहुत माध्यम अच्छी आप प्रतिवाद कर किसी असुविधा नहीं एरेज कर किसी असुविधा नहीं एवं सरकार आप हाथ अच्छे सरकार तो चाप हो पार ये नक बिल्कुल फिजिकाली निजे मारिबा पर्यंत यदि जीव ताल कौन वातावरण जीव बाबू सिंह क्या कहते सी जन विधायक सी आगुरी भी थे पॉलिटिकल कर्मी बाहर बहुत दिन काम कर आचरण से केवे करते कि हुए इट इज नॉट एक्सेप्टेबल यही कथा कांग्रेस बेले बीजेडी बेले जो देखो बीजेडी बेले देखो गत थर बीजेडी निर्वाचन जीतला क्षणी पाटनागढ़ विधायक जन सरकारी अधिकारी सहित जो व्यवहार कर इंजीनियर सहित सी आरेस्ट है ना नहीं सर सरकारी दल बीजेडी दल विधायक गिरफ होते ना नहीं गिरफ होते जेल गले तो बेल आस समय लगे एमती तो हो पार ना सरकार था जहाँ था आप जहाँ अभियोग था करें कि आप सर यार समाधान बाट कौन समाधान कौन हूँ ए घटना रे निश्चित भाव में बीजेपी नेतृत्व भी एक्शन हवा दरकार सरकार तो पुलिस तो आहरी स्ट्रंग स्ट्रिप हवा दरकार आउ जो 3 जन गिरफ गिरफ करवा दरकार ए मेसेज दिया दरकार ये आचरण कौन सरकार ए सरकार बर्दाश्त करना इवन रूलिंग पार्टी भाव में बीजेपी ये आचरण को दलर कर्मी समर्थन करना ये मेसेज तो जावा दरकार ना।